নমস্কার নিরয় গুমার কথা অনেক অনেক স্বাগত অনেক ঘটনা ঘটুছি আম রাজ্যরে। প্রথম ঘটনা যা আমস্ত দৃষ্টি আকর্ষণ করেছি তাহলে আমি লোকায়ুক্ত সে লোকায়ুক্তি লোক মন রে আস্থা ও বিশ্বাস সৃষ্টি করা কথা সি এবার হাইকোর্টক রায় জালি করা ଅଭିଯୋଗରେ ଛନ୍ଦି ହୋଇପଡ଼ିଛନ୍ତି ଏ ସମ୍ପର୍କରେ ଆମେ ନିଶ୍ଚୟ ଆପଣମାନଙ୍କ ସହିତ ଆଲୋଚନା କରିବୁ କିନ୍ତୁ ଟୋକିଓ ଅଲମ୍ପିକ୍ସରେ ଯେଉଁ ଦୁଇଜଣ ହକି ଖେଳାଳି ଅମିତ ରୋହି ଦାସ ଆଉ ବୀରେନ୍ଦ୍ର ଲାକ୍ରା ବ୍ରୋଞ୍ଜ ପଦକ ବିଜୟୀ ହକି ଦଳର ଯେଉଁ ସଦସ୍ୟ ତାଙ୍କୁ ପୁରସ୍କୃତ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସେମାନଙ୍କୁ ପଦବୀ ପ୍ରଦାନ କରାଯାଇଛି ଚାକିରିରେ ସେମାନେ ଥଇଥାନ ହେବାକୁ ଯାଉଛନ୍ତି ଏହାକୁ ଆମେ ସର୍ବାନ୍ତକରଣରେ ସ୍ୱାଗତ କରୁଛୁ କିନ୍ତୁ ଖଟକା କେଉଁଟା ଲାଗୁଛି ଯଦି ମୁଖ୍ୟମନ୍ତ୍ରୀ ଆସିପାରୁଛନ୍ତି ଷ୍ଟାଡ଼ିୟମ୍କୁ ତେବେ ବିଧାନସଭାକୁ କାହିଁକି ଯାଉନାହାନ୍ତି ଏ ପ୍ରଶ୍ନ ଆମକୁ ବେଶୀ ଆନ୍ଦୋଳିତ କରୁଛି ଆପଣମାନଙ୍କୁ ଆନ୍ଦୋଳିତ କରୁଛି କି ନାହିଁ ଆମେ ଜାଣିନୁ ଆପଣମାନେ ଟିକେ ତା ଉପରେ ମାନସ ମନ୍ଥନ କରନ୍ତୁ ଆସିବା ପ୍ରସଙ୍ଗ ଆଶା କରୁଥିଲୁ ନଅ ତାରିଖ ଆଜି ହେଲା ବାର ତାରିଖ ନଅ ତାରିଖରେ ପ୍ରଜାତନ୍ତ୍ରର ପଞ୍ଚସ୍ତରୀତମ ବାର୍ଷିକ ଉତ୍ସବରେ ଯୋଗଦେବା ଅବସରରେ ଖଣ୍ଡପଡ଼ା ବିଧାୟକ ଏବଂ ବିଜୁ ଜନତା ଦଳର ବରିଷ୍ଠ ଉପସଭାପତି ସୌମ୍ୟରଞ୍ଜନ ପଟ୍ଟନାୟକ ଯେଉଁ ତୀଖା ମନ୍ତବ୍ୟ ଦେଇଥିଲେ ଆଶା କରୁଥିଲୁ ଏହି ଦୁଇ ତିନି ଦିନ ଭିତରେ କିଛି ପାର୍ଶ୍ୱ ପ୍ରତିକ୍ରିୟା ପ୍ରକାଶ ପାଇବ ବିଜୁ ଜନତା ଦଳ ପକ୍ଷ ବିଜୁ ଜନତା ଦଳ ଆଡ଼ୁ କିନ୍ତୁ ଆଶ୍ଚର୍ଯ୍ୟର କଥା ଏ ପର୍ଯ୍ୟନ୍ତ କୌଣସି ପାର୍ଶ୍ଵ ପ୍ରତିକ୍ରିୟା ଦେଖାଦେଇନାହିଁ ତେବେ କ'ଣ ଏହା ଝଡ଼ ପୂର୍ବର ନିରବତା କାର୍ଯ୍ୟାନୁଷ୍ଠାନ ହୋଇପାରେ କି ସୌମ୍ୟରଞ୍ଜନଙ୍କ ଉପରେ ନା ବରଦାସ୍ତ କରିଯିବେ ବିଜୁ ଜନତା ଦଳର ନେତୃତ୍ୱ ଏହାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ ସୌମ୍ୟନଜନ ନଅ ତାରିଖ ମାନେ ଆପଣ ସେ ତାରିଖ ହେଉଛି ଅଗଷ୍ଟ କ୍ରାନ୍ତି ଯେଉଁଠି ବିପ୍ଳବର ପ୍ରଥମ ଉଣେଇଶହ ବୟାଳିଶ ମସିହାରେ ବିପ୍ଳବର ପ୍ରଥମ ବହ୍ନି ପ୍ରଜ୍ବଳିତ ହୋଇଥିଲା ଏଇ ଅଗଷ୍ଟ ନଅ ତାରିଖରେ ଭାରତ ଛାଡ଼ ଏବଂ ସେଇ ଦିନ ମାନେ ତାରିଖଟା ଆପଣ ମନେ ରଖିଲେ ସ୍ଥାନ ହେଉଛି ପ୍ରଜାତନ୍ତ୍ର କଟକ ପ୍ରଜାତନ୍ତ୍ରର ସମ୍ପାଦକ ଭର୍ତୃହରି ମହତାବ ଆଉ নবীন বাবুঙ্কু রে না এক প্রকার অপাঙ্েই দূরে লেনি। কিন্তু সে বারাবর গোটি কথা কসুঁচ যে ভিন্ন মতক মত সেয়া যে ভিন্ন মত ভিন্ন স্বরক সম্মান দেওয়ার কথা না গণতান্ত্রিক প্রক্রিয়ারে আপনার দেখবে যদি গোটে ভিন্ন স্বর নরিব তো সবু গোড়া হয়ে যাবে কিছু কিছু ভিন্ন মত প্রকাশ পাইবা আবশ্যক ଏବଂ ସେ ମତକୁ ମଧ୍ୟ ସମ୍ମାନ ଦେଇ ଶିଖିବା ଶାସକ ଦଳର କର୍ତ୍ତବ୍ୟ ହେବା ଦରକାର ଏକଥା ଭର୍ତ୍ତୁହରି ବାବୁ କହୁଛନ୍ତି ଭର୍ତ୍ତୁହରି ବାବୁ ଯେଉଁ ଦିନଠୁ ସେ ଖାନନଗରରେ ନେତାଜୀ ଟର୍ମିନାଲକୁ ବିରୋଧ କଲେ ସେଇ ଦିନଠୁ ସେ ସମ୍ପୂର୍ଣ୍ଣ ଏକଘରକିଆ ଏବଂ ତାଙ୍କରି ତାଙ୍କ ଉପସ୍ଥିତିରେ ଆଉ ଜଣେ ସଂସ୍କାରବାଦୀ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ସେ ଆଉ ଏକ ଖବରକାଗଜର ସମ୍ପାଦକ ସମ୍ବାଦର ସମ୍ପାଦକ ସେ ଯେଉଁ ଟିପ୍ପଣୀ ଦେଲେ ଶାସନ ପରିଚାଳନାକୁ ନେଇକିରି ଆଉ ଦଳୀୟ ପରିଚାଳନାକୁ ନେଇକି ଉଭୟ ସଂଗଠନ ଏବଂ ପ୍ରଶାସନକୁ ନେଇ ଯେଉଁ ଟିପ୍ପଣୀ ଦେଲେ ଏ ଟିପ୍ପଣର ଟିପ୍ପଣୀର ବହୁତ ରାଜନୈତିକ ଗୁରୁତ୍ୱ ଅଛି କିଏ କହିଲା ସୌମ୍ୟରଞ୍ଜନ ପଟ୍ଟନାୟକ କେଉଁଠି କହିଲେ କଟକରେ ଭର୍ତ୍ତୁରୀ ବାବୁଙ୍କ ଉପସ୍ଥିତିରେ ତାରିଖ ହେଲା ଅଗଷ୍ଟ ନଅ ତାରିଖ ଯେଉଁଠି ବିପ୍ଳବର ପ୍ରଥମ ପ୍ରତିଧ୍ୱନି ସୁବିଧି ଥିଲା ଉଣେଇଶହ ବୟାଳିଶ ମସିହାରେ ଏବଂ କ'ଣ କହିଲେ ନା ଯାହା ଚାଲିଛି ବିଜୁ ଜନତା ଦଳ ଭିତରେ ଯାହା ଚାଲିଛି ସେ ସମ୍ପର୍କରେ ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଭୂମିକାକୁ ନେଇ ସେ ଯେଉଁ ଟିପ୍ପଣୀ କଲେ ଏ ଟିପ୍ପଣୀକୁ ବୁଝିବା ପୂର୍ବରୁ ଆମକୁ ଟିକିଏ ପଛକୁ ଫେରିଯିବାକୁ ପଡ଼ିବ ଟିକିଏ ସୌମ୍ୟ ବାବୁ আম ঘৰৰ হালচালে সমদৰে লেখিছিলে শ্ৰেণীৰে প্ৰথম হ'লপেৰে কপি মানে যে প্ৰথম হ'ব যে ফাষ্ট হ'ব পিলা যদি কপি কৰে এ আদৌ গ্ৰহণীয় হৈ পাৰে নে অশোভনীয় মধ্যেখু লেখু ঠাই সেই মন্তব্য দেলে যে হাতগণতি কেতিয়েজ ৰাজনৈতিক অনুগামী ଓ ପ୍ରଶାସକଙ୍କ ସହାୟତାରେ ସେ କାର୍ଯ୍ୟ କରିବ ମାନେ ନବୀନ ବାବୁ କାର୍ଯ୍ୟ କରିବାକୁ ଅଧିକ ପସନ୍ଦ କରନ୍ତି ଏକ ଆଉଠାଏ କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପ୍ରକୃତ ତଥ୍ୟ ପହଞ୍ଚୁଛି କି ନାହିଁ ଜଣା ନାହିଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ତାଙ୍କ ନିକଟରେ ଏ କଥାକୁ ପହଞ୍ଚାଇବା ଦାୟିତ୍ୱ ଗଣ ଗଣମାଧ୍ୟମର ବୋଲି ଆମେ ମନେ କରୁ ଦଳର କର୍ମୀମାନେ তা যা কহিবার সুযোগ পাওনা কিংবা প্রশাসক মানে তাঁর যা লুচাই রক্ষমাধ্যম তৃতীয় নয়ন হয়ে এটি সে গোটে তৃতীয় নয়ন কথা উঠেলে তৃতীয় নয়ন সে বুঝুচ গণ গণমাধ্যম গণমাধ্যম তৃতীয় না কেন সৌম্যবাবু তাঁকর লেখার কে প্রকৃত তথ্য নবীন বাবু জাঁপা କିଛି ହାତଗଣତି ନେତା ଏବଂ ପ୍ରଶାସକ ବାଡ଼ ପକାଇ ବସିଛନ୍ତି ତେଣୁ ଯେଉଁ ତଥ୍ୟ ଯାଇପାରୁନି ତାଙ୍କ ପାଖକୁ ସେଇ ତଥ୍ୟ ପହଞ୍ଚେଇବା ଦାୟିତ୍ୱ ଗଣମାଧ୍ୟମର ହେବା ଦରକାର ଯାହାକୁ ସେ ତୃତୀୟ ନୟନ କହିଲେ ଏଠି ଲକ୍ଷ୍ୟ କରିବେ ସେ କାଁ ନାଁ ନେଇନଥିଲେ କିନ୍ତୁ ପ୍ରଜାତନ୍ତ୍ର ଉତ୍ସବରେ ସେ ସିଧାସଳଖ ଦୁଇ ଜଣଙ୍କ ନାଁ ନେଲେ ସଂଗଠନ ସମ୍ପାଦକ ବବି ବାବୁଙ୍କ ନାଁ ନେଲେ ଏବଂ ভিকে পাণ্ড্যা না সে দুই জনকু নবীন বাবুঙ্ক আখি বুলি কে তেমনি গোটে তৃতীয় নয় দুই আখি পরে শিবকর যেমি গোটে তৃতীয় নয়ন লা সেমি সে তৃতীয় নয়নার আবশ্যকতা উপরে গুরুত্ব আরোপ করা যাই কিছু কোটু দেলে। এ দুই জন অর্থাৎ নবীন বাবু নিজে কিছু দেখু না তাঁকি যে দেখুছি বা দেখুতি সি হলে সংগঠন সম্পাদক সংগঠন দায়িত্বরে প্রণব প্রকাশ দাস ওরফ ববি এবং প্রশাসন ক্ষেত্রে তাঁক যখন সি হেলে ভিকে পাণ্ড্যা ইয়ে হল তাঁকর সাংঘাতিক এবং বিস্ফোরক মত কিন্তু কৌ কু সে আতেবে সৌম্যবাবু কিছু যদি ফ্লো আসি আসিগাল সেতবে কৌটি কৌটি যাইকে তীর বাজিব কাহা কু বাজিব। এ কথা কে কল্পনা বি কৰি পাৰিব নে কয় এনে যদি কলা কুকু ধৰা বুলি কয় ত'লে হুত তাৰ নবীন বাবু ই গোটেই সেই সৌম্যবাবু ববী এণ্ডিয়ানকু আক্ষেপ কৰিবকু যায় তলৰ নেতা নবীন পট্টনা অসহায় আৰু অসামৰ্থ্যকুদ্ধ চিহ্নাইদে অৰ্থাৎ সেইবাবে কিছু দেখু নহ'লে सौम्य बाबू कहा को इंगित तो करने चेष्टा कले कहीं पे निगाह है कहीं पे इशारा अनैले गोटे आड़े मारीले आउ गोटे आड़े एवं को को उसे बॉबी एवं पांडियान को समालोचना मध्य देले जे হুয়ে তো সত কথা এনে কু নে এমন ব্যক্তিগত স্বার্থ তেম গোটে তৃতীয় নয়ন আবশ্যকতা ইয়ে ইয়ে আপনার তা অর্থরে নেবে কারণ কিছু দিন পূর্ব লেখার কে মুখ্যমন্ত্রী গোটে পরে ভিতরে অনেক জিপার তথ্য তাঁর পাখু যাও না ନା ନେଇ ନଥିଲେ ଏଥର ନାଁ ନେଲେ ଯେତେବେଳେ କହିଲେ ନା ନେଇଗଲେ ଏବଂ ତୀକ୍ଷ୍ଣ କଥା ଏଥର ଆସିବା ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କୁ ଆକ୍ଷେପ କରି ନା ନ ନେଇ ଆଙ୍ଗୁଳି ଦେଖି ଦୁଇ ଜଣ ବରିଷ୍ଠ ନେତା ଦଳରୁ ବିଦା ହୋଇଛନ୍ତି ପ୍ରଥମେ ହେଲେ ବୈଜୟନ୍ତ ପଣ୍ଡା ଦ୍ୱିତୀୟ ହେଲେ ଦାମୋଦର ରାଉତ ନାଁ ନେଇନଥିଲେ ଆଙ୍ଗୁଳି ଦେଖାଉଥିଲେ ତୃତୀୟ ମହଲା ଆଡ଼କୁ ସେଥିପାଇଁ ସେମାନଙ୍କୁ ବହୁ ମୂଲ୍ୟ ଦେବାକୁ ପଡ଼ିଲା ଅବଶ୍ୟ ବୈଜୟନ୍ତ ବାବୁ ଥଇଥାନ ହୋଇଗଲେ ବିଜୁ ଜନତା ଦଳ ଛାଡ଼ିଲା ପରେ ସେ ନିଜେ ଛାଡ଼ିଦେଲେ ନିଜେ ନିଜ ଆଡ଼ୁ ଛାଡ଼ିଦେଲେ ଏବଂ ଭାରତୀୟ ଜନତା ପାର୍ଟିର ସେ ବର୍ତ୍ତମାନ ରାଷ୍ଟ୍ରୀୟ ଉପାଧ୍ୟକ୍ଷ କିନ୍ତୁ ଇଏ ତଡ଼ା ଖାଇଲେ ଦାମ ପଣ୍ଡିତ ତଡ଼ା ଖାଇଗଲେ ଏବେ कौटी नहांती ना घर का ना घाट का केवल आंगुली देखिए ये तो सीधा सड़क ना नहींगले तो मुझे जोटा कहना दिन गला होजु जनता दल रू कौ प्रतिक्रिया ही, ही। दुटी कथ पे इग्नोर है जहाँ कौन कहतु तार भी गोटे कारण थे ये प्रतिष्ठित तो गोटे संवादपत्र संपादक मीडिया वारुण ତାଙ୍କ ସହିତ ବର୍ତ୍ତମାନ ବେର କରିବା ବା ତାଙ୍କ ସହିତ ସିଧାସଳଖ ଶତ୍ରୁତା କରିବା ହୁଏ ତ ବିଜୁ ଜନତା ଦଳର ଅନେକ ନେତା ସାହସ କରିପାରୁନାହାନ୍ତି ଯେ ଯଦି ସୌମ୍ୟ ବାବୁଙ୍କୁ ଆମେ ଏହି ସମୟରେ ମୁକାବିଲା କରିଦେବୁ ତାଙ୍କୁ ସମାଲୋଚନା କରିବୁ କିଳା ନେଇପାରିବେ ତ ନେବାର ତାକତ ଅଛି ତ କାହିଁକିନା ସବୁଦିନ ଶାସନ କ୍ଷମତା ଗୋଟିଏ লোক পাখে বা নির্দিষ্ট লোক পাখে রা ইয়ে গোটি ভয় অগ্নোর করা হুয়েত পসন্দ করুাই পার দ্বিতীয় কারণটি হয়েপে আপনার যে নবীন বাবু আচ্ছা আচ্ছা পাঁচ পিদি ও আচ্ছা আচ্ছা যে বিজয় মহপাত্র কুয়ু দিলীপ রায় কুয়তু রামকৃষ্ণ পট্টনাক নী মহানী কমলা দাস শেষ আসি কি বৈজয়ন্ত পণ্ডা এবং দামোদর রাউত তেম ଇଏ ଯେଉଁ ଗୋଟେ ସମୟ ନେଉଛନ୍ତି ହୁଏତ ହୁଏତ ବଜ୍ର ପଡ଼ିପାରେ ସୌମ୍ୟବାବୁଙ୍କ ଉପରେ କିନ୍ତୁ ମୋତେ ଯାହା ଲାଗୁଛି ସୌମ୍ୟବାବୁ ମାନସିକ ସ୍ତରରେ ଏଥିପାଇଁ ପ୍ରସ୍ତୁତ ହୋଇଗଲେଣି ନହେଲେ ସିଧାସଳଖ ନାଁ କଦାପି ନେଇନଥାନ୍ତେ ବର୍ତ୍ତମାନ ସେପଟକୁ ଦେଖିବା ସେପଟେ ମାନସିକ ପ୍ରସ୍ତୁତି করেসারে কি নেতৃত্ব যে মাড় দেবু মতো যা লাগুছি মানসিক ভাবে প্রস্তুত যে যা হয়ে যাচ্ছে হয়ে যাও মতে ভিন্ন কথা কেবার মু ভিন্ন স্বরের কথা হেবি হবি কদাচ সে ববি এবং না নেই নথাতে বুলেই বাঙ্ক কিন্তু যেহেতু সিধাস আক্ষেপ করেছেন এবং আক্ষেপ করা যাই টার্গেট করছেন মুখ্যমন্ত্রীকে যে মুখ্যমন্ত্রী কিছু বুঝু না পূর্বকালের রাজা মহারাজা মানে অন্ধারি বি যে করুলে সত কথাই জানাপা ইয়ে তা করু না তাহলে এক প্রকার মানে যেমি গৃহবন্দী অবস্থায় অনেক পরোক্ষে যে কথাটি কহিল যদি সিধা কই না কিন্তু মানে সেয়া এবার বিজু দল নেতৃত্ব কার্যানুষ্ঠান নব কি নব কথা কিন্তু সৌম্যক এই মন্তব্য ধরা কাউ কড়া কাউ মন্তব্য বিজু জনতা দল ভিতরে বহুভাবে আলোচনা হা এ মতে অনেক বিধায়ক অনেক বিধায়ক কৌম্যবাবু বহু ক্ষতি করে গেলে ଦଳ ଭିତରେ ଥାଇକିରି ଏଭଳି ମନ୍ତବ୍ୟକୁ ଅନେକ ନାପସନ୍ଦ କରୁଛନ୍ତି ଏଇଟା ସତ କଥା କିନ୍ତୁ ଆଉ କିଛି ଅଛନ୍ତି ଯେ ସୌମ୍ୟ ବାବୁ ଯାହା କହିଛନ୍ତି ଭଲ କହିଛନ୍ତି ଠିକ୍ କହିଛନ୍ତି ତେଣୁ ଦଳ ଭିତରେ ଯେଉଁ ଗୁଞ୍ଜରଣ ହେଉଛି ହୁଏତ ଆଗକୁ ଏହା ଯେ ବିସ୍ଫୋରକ ରୂପ ନ ନେବ ଏ ଗ୍ୟାରେଣ୍ଟି କିଏ ଦେବ ଏ ଗ୍ୟାରେଣ୍ଟି ନବୀନ ବାବୁ ଦେଇପାରିବେ କି ଆଜି ଭଲ ଭଲରେ ଯାଉଛି କାଲି ଯେତେବେଳେ ରାଜନୀତିରେ ମୋଡ଼ ବଦଳ ହେବାକୁ ବେଶି ଡେରି ଲାଗେ ନାହିଁ ଇଏ ହେଉଛି ଇତିହାସ ସାକ୍ଷୀ ଏହାର ଛୋଟିଆ ଛୋଟିଆ ଘଟଣା ରାଜନୀତିର ମୋଡ଼ ବଦଳେଇ ଦିଏ ତେଣୁ ଆମକୁ ଆଶା କରିବାକୁ ହେବ ଯେ ସୌମ୍ୟ ବାବୁଙ୍କୁ ନବୀନ ବାବୁ ସହ୍ୟ କରିଯିବେ ନା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଆଗେଇ ଆସିବେ আপন মানে কোণ ভাবুই ভাবন্তু টিক কণ করণীয় নবীন বাবু কণ করা উচিত বাবু সে তো সে তো খেলি খেলেদিকে যা খেলা কথা খেড়ি সারি এবার দেখব যে এ ধারা সৌম্যবাবুকর বজায় না এই যে গোটে টিকিয়ে ঝলক দেখ যে অভ্যাস তাঁকর অ সেই ধারাটা বজাই রখবে आज कि निर्भय गुमर कथा सब्सक्राइब गरे ले कमेन्ट गरेसेयर आउ सबुदिन म गुट जिन्स कि आ खुशी बाटिले बढे बांटी चालन् बांटी चालन् नमस्कार